ସ୍ୱାଧୀନ ହୋଇଯାଇଛି, କୌଣସି ଚିନ୍ତା କରିବା ଆବଶ୍ୟକ ନାହିଁ ରେ ମା। ଆଜିଠାରୁ ତୋର ଦୁଃଖର ଦିନ ଉଭେଇ ଗଲା ରେ ମା, ତୋର ସୁଖର ଦିନ ଆସି ପହଞ୍ଚି ଗଲା। ମୋ ସହିତ ଆସ ରେ ମା, ମୋ ସହିତ ଆଶ୍ରମକୁ ଆସ, ଆସ ରେ ମା। ମୁଁ ତମକୁ କେତେ ଖୋଜିଲେଣି, କୋଉଠି ହେଲେ ପାଉନି। ଆରେ କଣ କରୁଥିଲ? ଖେଳୁଥିଲ। ତମର କଣ କିଛି ମନେ ନାହିଁ? ତମକୁ ଆଜି ବିଦ୍ୟା ଶିକ୍ଷା ଦିଆଯିବ, ଅସ୍ତ୍ର ବିଦ୍ୟା, ଧନୁର ବିଦ୍ୟା, କୁସ୍ତି ବିଦ୍ୟା, ସବୁ ଶିକ୍ଷା ଦିଆଯିବ। ହଉ ଏଥର ବସ, ଆଉ ମୁଁ ଯାହା କହିବି ସେଇଆ ଲେଖ। ଲେଖିଦେଲ କେମିତି ଲେଖିଲ, ବର୍ଣ୍ଣନା କଲ ଦେଖି। ଲେଖିଲ ଲକ୍ଷ୍ମଣ, କେମିତି ଲେଖିଲ ବର୍ଣ୍ଣନା କର ଦେଖି। ଲେଖିଲ ଶତ୍ରୁଘ୍ନ, ଲେଖିଦେଲ କେମିତି ଲେଖିଲ ବର୍ଣ୍ଣନା କର ଦେଖି। ଲେଖିଲ ଶୁଦ୍ଧ ଶୁଭ।